ଆଜି ପଶ୍ଚିମବଙ୍ଗ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଳଦିଆ ଠାରେ 4700 କୋଟି ଟଙ୍କା ବ୍ୟୟରେ 4ଟି ପ୍ରକଳ୍ପର କରିବେ ଲୋକାର୍ପଣ। ଧୋବି ଦୁର୍ଗାପୁର ପ୍ରାକୃତିକ ଗ୍ୟାସ ପାଇପ୍ ଲାଇନକୁ ଜାତି ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ଟ୍ରାନ୍ସପୋର୍ଟ ଅଫିସରେ ଲୁଚିଛି ପ୍ରଫୁଲ୍ ବିଶ୍ୱାଳ ହତ୍ୟା ଷଡ଼ଯନ୍ତ୍ରର ଗୁମର। ଦୁର୍ଘଟଣା ନା ହତ୍ୟା, ବୁଢ଼ିଲା ସନ୍ଦେହ। ବିବାଦରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀଙ୍କ ପରିବାର ଟ୍ରାନ୍ସପୋର୍ଟ ଅଫିସଠୁ କିଛି ଦୂରରେ ଦୁର୍ଘଟଣା। ବିଜେପି କହିଲା ଷଡ଼ଯନ୍ତ୍ର ପ୍ରଘଟ ଭୟରେ ହତ୍ୟା। କୋଟିଆ ପରେ ଗଞ୍ଜାମର ପାତ୍ରପୁର ଉପରେ ଆନ୍ଧ୍ରର ଆଖି। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ପାତ୍ରପୁର ବ୍ଲକର 4ଟି ପଞ୍ଚାୟତରେ ଭୋଟ ନେଇ ସୂଚନା। ସ୍ଥାନୀୟ ବାସିନ୍ଦା କହିଲେ ଓଡ଼ିଶା ଅପେକ୍ଷା ଆନ୍ଧ୍ରରେ ଅଧିକ ସାହାଯ୍ୟ ମିଳିଥିବାରୁ ଆନ୍ଧ୍ରମୁହାଁ ଲୋକେ। ଗଞ୍ଜାମ ବୁଗୁଡ଼ା ବନାଞ୍ଚଳ କାଂସରଳା ସେବାଶ୍ରମରେ ହାତୀ ଉପଦ୍ରବ। ପାଚେରୀ ଭାଙ୍ଗିବା ସହ ସ୍କୁଲ ହତାରେ ପୋଷଲା ଦନ୍ତା। ରୋଚକ ମୋଡ଼ରେ ରେଳ ରାଜନୀତି। ବିଜେଡି ବିଜେପିର ତୁ ତୁ ମେ ମେ ଭିତରେ ବିତର୍କର ନୂଆ ଟ୍ରେଣ୍ଡ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଖୋଲା ବିତର୍କ ପାଇଁ ଶାସକ ଦଳକୁ ବିଜେପିର ଆହ୍ୱାନ। କହିଲା ରାଜ୍ୟବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ସରକାର। ରାଜଧାନୀରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ, ତଣ୍ଟି ଚିପି ହତ୍ୟା ପରେ ମୁଣ୍ଡ କାଟିଥିଲେ ଅପରାଧୀ। ଚିହ୍ନଟ ପାଇଁ ମହିଳାଙ୍କ ପୋଷ୍ଟର ମାରିଲା ପୋଲିସ। ମହିଳା ଜଣକ ମାସକର ଗର୍ଭବତୀ ଥିବା ଚର୍ଚ୍ଚା। ଏବଂ ସାମ୍ନାକୁ ଆସିଲା ପପ୍ ସିଙ୍ଗର ରିହାନାଙ୍କ ବ୍ୟୁଟି ପଛର ଡାର୍ଟି ଚେହେରା। କୃଷକଙ୍କ ବନ୍ଧୁ ରିହାନା ଶିଶୁ ଶ୍ରମିକଙ୍କ ଶତ୍ରୁ। ଅଭ୍ରକଣ୍ଡେ ଶିଶୁ ଶ୍ରମିକଙ୍କ ଶୋଷଣ ହେଉଥିବା ଅଭିଯୋଗ।